वेलकम टू माय चैनल एम डीज ग आज आम क्लास सिक्स रस कार्य ओन पॉइंट टू करवा तो भिडोटी भल लगे मो चेल को लाइक करूँ सेयर कर सब्सक्राइब तो प्रथम देखो क्वेश्चन वन कौन दिहाई ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଉଥିବା ସଂଖ୍ୟା ଗୁଡ଼ିକକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମ ଲେଖ ଠିକ ଅଛି ଏଇ ଯେଉଁ ସଂଖ୍ୟା ଦିଆହେଇଛି ଏ ସଂଖ୍ୟା ଗୁଡ଼ିକର କମା ବ୍ୟବହାର କରିବା ଆଉ ସେଗୁଡ଼ିକର ନାମ ମଧ୍ୟ ଲେଖିବା ତ ଦେଖ ଏକ ନମ୍ବର କେତେ ଦିଆହେଇଛି ଫାଷ୍ଟଟା ତିନି ଦୁଇ ଶୂନ ଚାରି ଏକ ଆଠ

एक दशक शतक हजार घर आगे कमा हजार वही तो लक्ष घर आगे कमा तो कत पंचस्तरी तो सिंपल लिख पंच पंचस्तरी लक्ष अठती हजार अठती हजार अठती हजार चार शह चार ଶହ ଚାରିଶହ ପଚିଶ ହେଲା ତାପଟା କଣ ଦିଆହେଇଛି ଦେଖ ତାପଟା ଦିଆହେଇଛି ଆମର ଏକ ତିନି ଦୁଇ ଚାରି ସାତ ଆଠ ଏକ ନଅ ତ କଣ ଦେବା ଏକ ଦଶକ ଶତକ ହଜାର ଘର ଆଗରେ ଇଏତ ଲକ୍ଷ ଘର ଆଗରେ ୱେତ ଲକ୍ଷ ଘର ଆଗରେ ତାପରେ କୋଟି ଘର ଆଗରେ ଏକକ ଦଶକ ଶତକ ହଜାର ହୋଇତ ଲକ୍ଷ ନିୟୁ ତ କୋଟି ଠିକ ଅଛି ଏବେ ଆମେ ଲେଖିବା କଣ ଏକ କୋଟି କଣ ଲେଖିବା ଏକ କୋଟି ବତିଶ ଲକ୍ଷ ବତିଶ ଲକ୍ଷ ଠିକ ଅଛି ସତଚାଳିଶ ଦଶ ଚାଳିଶ সতালশ হাজার হাজার আঠশ আটশি ওকে বুঝিপার পরবর্তী দুইটা এইপর ভাব তুমি লেখি ঠিক আছে এই যে তিনটা লেখিদে পরিভাবরে ভাবে তুমি এ দুটো লেখি ঠিক আছে ତାପରେ ଚାଲିଯିବ ଦିଆହେଇଛି ଏଠି ଚାରିଟା ଅଙ୍କ ଦିଆହେଇଛି ଏଇ ଅଙ୍କ ଗୁଡ଼ିକ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ପାଞ୍ଚଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ହେଇଛି ଏବଂ ପ୍ରତ୍ୟେକ ଦେଖ ଏଠି ପ୍ରଶ୍ନ ଦିଆ ବି ହେଇଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଡ଼ିବା ପାଇଁ କମା ବ୍ୟବହାର କରିବା ଆଉ ସଂଖ୍ୟା ଗୁଡ଼ିକୁ ମଧ୍ୟ ବଡ଼ରୁ ସାନ କ୍ରମରେ ସଜାଅ ଠିକ ଅଛି ଯଦି ଆମେ ଏଇ ଯୋଉ ତିନି कमा चारि कमा शून्य जो यो चार नहीं कि पांच संख्या छ अंक संख्या आठ अंक संख्या तो संख्या सब दु दिन थर लिखीद चार शून्य सत शून्य देख छाला के बन पांच टी संख्या बन ठीक अच्छे तप आठ अंक संख्या या कोई तीन चार तीन चार सत शून्य ସାତ ଚାରି ଦେଖ ଏଠି ଆଠ ଅଙ୍କ ସଂଖ୍ୟା ହେଇଗଲା ଆଠ ଅଙ୍କ ଠିକ ଅଛି ଏମିତି ଭାବରେ ପାଞ୍ଚଟି ସଂଖ୍ୟା ବନେଇବ ବନାଇବା ପରେ ତାକୁ କମା ଦେବ କମା ସିମ୍ପଲି ଏ ନମ୍ବରରେ କମା ବୁଝା ହେଇଛି ତ କମା କୋଉଠି ଦେବ ଦେଖ ତିନି ଚାରି ତିନି ଚାରି সাত শূন্য সাত শূন্য যদি এই আঠ সংখ্যা বনাইছ আমি আগু পড়ে হাজার ঘর আগরে কমা হব লক্ষ ঘর আগরে কমা হব আোটি ঘর আগরে কমা হব ঠিক আছে এবার দেখব্বর কন হইচি কেবল এক শূন্য আট ও চারি ব্যবহার করে আঠ অঙ্ক বিশিষ্ট সবু ବଡ଼ ସଂଖ୍ୟା ଓ ଆଠ ଅଙ୍କ ବିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର ଚାରୋଟି ଯାକ ଅଙ୍କ ବ୍ୟବହାର ହେଇଥିବ ତୁମେ ତିଆରି କରିଥିବା ଅଙ୍କ ଦୁଇଟିର ବିସ୍ତାରିତ ରୂପ ଲେଖିବାକୁ କହିଛି ଠିକ ଅଛି ତ ଏଠି ଦିଆହେଇଛି ବ୍ୟବହାର କରି କେବଳ ଏଇ ଚାରିଟାକୁ ବ୍ୟବହାର କରିକି ଆମେ ଆଠ ଅଙ୍କ ବିଷ୍ଟ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ତ ସିମ୍ପଲ ଦେଖ ବଡ଼ ସଂଖ୍ୟା କରିବାର ଅଛି ତ ଲେଖିବା ଏଠି আঠ অঙ্ক বড় সংখ্যা এই অঙ্ক গুড়ি ব্যবহার করি কি শূন্য এক শূন্য আট চারি আঠ অঙ্ক মিষ্ট বড় সংখ্যা আমি সেম্প লেখিপর এক আট বড় সংখ্যা কেছি মানে বড় আগে লিখি ঠিক আছে আঠ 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 ଆଠ ଆଠ ଠିକ ଅଛି ଆଉ ବାକି ଯାହା ରହିଲା ଚାରି ଏକ ଶୂନ ତ ଇଏ ହେଇଯିବ ସବୁଠାରୁ ବଡ ଠିକ ଅଛି ଆଉ କଣ କହିଛି ଆଠ ଅଙ୍କ ସବୁଠାରୁ ସାନ ତ ଏକ ଦେଇଦବ ଶୂନ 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 ଚାରି ଆଠ ଇଏ ହେଇଗଲା ଆଠ ଅଙ୍କ ସବୁଠାରୁ ଏଟା ହେଇଯିବ ସାନ ସାନ ସଂଖ୍ୟା ଆଉ ଇଏ ହେଇଗଲା ବଡ ସଂଖ୍ୟା এবার সে কে বিস্তূপ লেখব হয়েছে তো দেখ বিস্তারিত রূপ যদি আমি লেখা তো ফার্স্ট আমার কেছি আট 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 চারি এক শূন্য তো যদি বিস্তারিত রূপ লেখা ফার্স্ট আঠ রাত শূন্য ছাত তারপরে ছটা শূন্য ତାପରେ ଆଠରେ ଆମର ପାଞ୍ଚଟା ଶୂନ ତାପରେ ଆଠରେ ଆମର ଚାରିଟା ଶୂନ ତାପରେ ଆଠରେ ଆମର ତିନିଟା ଶୂନ ତାପରେ ଦୁଇଟା ତାପରେ ଗୋଟେ ତାପରେ ଆମର ଗୋଟେ ଆଠ ଠିକ ଅଛି ତାପରେ ଚାଲିଯିବା ଆମେ କୋଶ୍ଚନ ନମ୍ବର ୱାନ୍ ଜିରୋ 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 ଫୋର୍ পাঁচটা জিরো ঠিক আছে ইমি সিম্পল ভাবে তোমার বিস্তারিত রূপ লেখ কে সহজ একরে আটটা সাতটা শূন্য ঠিক আছে জিরো মানে খালি জিরো তারপরটা জিরো তারপরটা জিরো তারপরটা জিরো তো এইটা গলা জিরো তারপরে এইটা এইটা কেতটা হল এক দুই তিন চার পাঁচ তো পাঁচটা এক দুই আপনার হলো তারপরে আট চার দশ চালিশ আট দশ ঠিক আছে তো এইপরি ভাবে বিস্তারিত রূপ লেখা এবার দেখি আমরা চার নম্বর চার নম্বর কন দিয়েছে দেখ ভালভাবে চার নম্বর আমার দিয়া যাইছি। ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନରେ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି ତାକୁ ଦେଖି ତଳ ପ୍ରଶ୍ନ ଗୁଡିକର ଉତ୍ତର ଦିଅ ଦେଖିବ ସୋମବାର ଦିନ ଏତେ ମଙ୍ଗଳବାର ଦିନ ବୁଧବାର ଦିନ ସବୁ କେତେ ଆମର ଟଙ୍କା ଜମା ହେଇଛି ତାର ବିବରଣୀ ଦିଆହେଇଛି ତ କୋଶ୍ଚନ ଆମର ନମ୍ବର କଣ ଦିଆଯାଇଛି କେଉଁ ଦିନରେ କେତେ ଟଙ୍କା ଜମା ହେଇଥିଲା ଅକ୍ଷର ଲେଖ ତା ମାନେ ଯୋଉ ସୋମବାର ଦିନ ସୋମବାର ଦିନ ଆମର କେତେ ଜମା ହେଇଛି ସୋମବାର ଦିନ ଆମର ଏକ ଦୁଇ ତିନି ଛଅ ଚାରି ଶୂନ ସାତ ଦୁଇ ଆମର ଇଏ ବି ଦିଆହେଇଛି ଏଠି ଦେଖ କମା ଦିଆହେଇଛି ଠିକ ଅଛି ତ ଦେଖ ସୋମବାର ଦିନ କେତେ ହେଇଛି ଏକ କୋଟି ଏକ କୋଟି ମଙ୍ଗଳବାର ଦିନ କେତେ ତେଇଶ ଲକ୍ଷ ତେଇଶ ତେଇଶ ଲକ୍ଷ ବୁଧବାର ଦିନ ଚଉଷଠି ହଜାର ଚି ହଜାର ତାପରେ ତୁମରସ୍ତରୀ ପା ଏହିପରି ଭାବରେ ତମେ ଏଇ ଯୋଉ ଛଅ ଦିନର ଅଛି ଏହାକୁ ସବୁ ଅକ୍ଷରରେ ସବୁ ଲେଖିବ କମା ବ୍ୟବହାର କରାଯାଇଛି ଖାଲି ଏମିତି ସିମ୍ପୁଲ ଅକ୍ଷରରେ ସବୁ ଲେଖିବ ତାପରେ ଛ ନମ୍ବର ଦେଖିବା କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା ତ ଦେଖ ଏଠି ଏକ କୋଟି ହେଇଛି ଏଠି ଆମର ଆଠ ଅଙ୍କ ସଂଖ୍ୟା ଅଛି ଏ ଜାଗାରେ ଆମର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଅଙ୍କର ତିନି ସାତ ଅଙ୍କାଗାରେ ମଧ୍ୟ ଆମର ସାତ ଅଙ୍କ ଏ ଜାଗାରେ ଆଠ ଅଙ୍କ ଅଛି ଗୁରୁବାର ଦିନ ଠିକ ଅଛି ଗୁରୁବାର ଦିନ ଆଠ ଅଙ୍କ ଅଛି ଆଉ ସୋମବାର ଦିନ ଗୁରୁବାର ଦିନ ଅଛି ଏକ କୋଟି ଆଠ ଆଠ ଲକ୍ଷ ଏଠି ଏକ କୋଟି ତେଇଶ ଲକ୍ଷ ତା ମାନେ ଏଠି ଖ ନମ୍ବରର ଆମେ ସିମ୍ପୁଲ ଉତ୍ତର କଣ ଲେଖିବା ଖ ନମ୍ବର ଯଦି ଉତ୍ତର ଲେଖିବା ତ କେଉଁ ଦିନ ସବୁଠାରୁ ଅଧିକ ଜମା ହେଇଛି ଲେଖିବା ଆମେ ସୋମବାର ସୋମ ବାର କେତେ ଜମା ହେଇଛି ଏକ କୋଟି ତେଇଶ ଲକ୍ଷ ଚଉଷଠି ହଜାର ବାସ୍ତରି ଠିକ ଅଛି ଏକ ଦଶ ଶତକ ହଜାର ଘର ଆଗରେ ତାପରେ ଏଠି ତାପରେ ଏଠି ଏଇଟା ହଉଛି ସବୁଠାରୁ ବେଶୀ ତାପରେ ଦେଖ ଗ ନମ୍ବର କଣ ଦିଆଯାଇଛି କେଉଁ ଦିନ ସବୁଠାରୁ କମ ଟଙ୍କା କମ୍ ଟଙ୍କା ଜମା ହେଇଥିଲା ତ କୋଉ ଦିନ ଦେଖ ଏ ଜାଗାରେ ନବେ ଲକ୍ଷ ଏ ଜାଗାରେ ଆମର ଷାଠିଏ ଲକ୍ଷ ଏ ଜାଗାରେ ଅଣାନବେ ଲକ୍ଷ ଛୟାଅଶୀ ଲକ୍ଷ ତ ଶନିବାର ଦିନ ସେପୁଲ ଘ ନମ୍ବର ଉତ୍ତର କଣ ଲେଖିବା ଆମର ଶନିବାର ଦିନ ଶନିବାର ଶନିବାର ଠିକ ଅଛି ତାପରେ ଦେଖ ଘ ନମ୍ବର କଣ ଦିଆଯାଇଛି ଘ ନମ୍ବର ଘ ନମ୍ବର କେଉଁ କେଉଁ ଦିନ ନବେ ଲକ୍ଷ ଠୁ ଅଧିକ ହେଇଛି ଜମା ପରିମାଣ ଟଙ୍କା ଜମା ପରିମାଣ କରାଯାଇଥିଲା ନବେ ଲକ୍ଷ ରୁ ଅଧିକ ତ ଏଠି ଦେଖ ସୋମବାର ଘ ନମ୍ବର ଲେଖିବା ସୋମବାର ସୋମବାର ଆଉ କି ବାର ହେଇଛି ଦେଖ ମଙ୍ଗଳବାର ହେଇନାହିଁ ବୁଧବାର ବି ହେଇନାହିଁ ଗୁରୁବାର ହେଇଛି ଗୁରୁବାର ଆଉ କି ବାର ହେଇଛି ଦେଖ ଶୁକ୍ରବାର ଶୁକ୍ର ବାର ଆଉ କି ବାର ଆଉ ନାହିଁ ତ ଏଇ ଯୋଉ ତିନି ବାରରେ ନବେ ଲକ୍ଷ ରୁ ଅଧିକ ଟଙ୍କା ଜମା ହେଇଛି ଠିକ ଅଛି ଏବେ ଚାଲିଯିବ ଆମେ ପାଞ୍ଚ ନମ୍ବର ପାଞ୍ଚ ନମ୍ବର କଣ ଦିଆହେଇଛି ଦେଖ ପାଞ୍ଚ ନମ୍ବର ରେ ଦିଆହେଇଛି ଆମର ଗୋଟିଏ ସଂଖ୍ୟା ଲକ୍ଷ ସ୍ଥାନରେ ଚାରି ଓତ ସ୍ଥାନରେ ସାତ ହଜାର ସ୍ଥାନରେ ଦୁଇ ଶତକ ସ୍ଥାନରେ ଶୁନ ଦଶକ ସ୍ଥାନରେ ଆଠ ଏକକ ସ୍ଥାନରେ ପାଞ୍ଚ ସେଇ ସଂଖ୍ୟାଟି ଲେଖ ତ ସେ ସଂଖ୍ୟାଟି ଦେଖ ପାଞ୍ଚ ନମ୍ବର କ ତ ଯଦି ଆମେ ସେ ସଂଖ୍ୟା ଲେଖିବା କେତେ ଅଙ୍କ ସଂଖ୍ୟା ଦେଖ ଏଇଟା ଫାଷ୍ଟ କହିଛି ଲକ୍ଷ ଲକ୍ଷ ମାନେ କେତେଟା ଆମର ଛଅ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଠିକ ଅଛି ଛଅ ଅଙ୍କ ସଂଖ୍ୟା ତ ଲକ୍ଷ ଘରେ ସ୍ଥାନରେ କେତେ ଅଛି ଚାରି ତାପରେ ଆମର ୱତ ସ୍ଥାନରେ ୱତ ସ୍ଥାନରେ ଅଛି ଆମର ସାତ ଆଉ ହଜାର ସ୍ଥାନରେ ହଜାର ସ୍ଥାନରେ ଅଛି ଆମର ଦୁଇ ଛଅ ସ୍ଥାନରେ ଅଛି ଶୂନ ଆଉ ଦଶକ ସ୍ଥାନରେ ଅଛି ଆଠ ଆଉ ଏକକ ସ୍ଥାନରେ ଅଛି ପାଞ୍ଚ ତ ଇଏ ହେଇଗଲା ସଂଖ୍ୟାଟି ଠିକ ଅଛି ତ ସଂଖ୍ୟାଟି କେତେ ହେଇଗଲା ଆମର ଚାରି ଲକ୍ଷାଅଶୀ ଓକେ ତାପରେ ଦେଖ ନମ୍ବର କଣ ଦିଆହେଇଛି ସବିତା ଗୋଟିଏ କାଗଜରେ ସଂଖ୍ୟାକୁ ଲେଖିଲା ସେହି ସଂଖ୍ୟା ଏକକ ସ୍ଥାନରେ ପାଞ୍ଚ ପାଞ୍ଚ ହଜାର ସ୍ଥାନରେ ଦୁଇଶହ ସ୍ଥାନରେ ଦୁଇ ଲକ୍ଷ ସ୍ଥାନରେ ପାଞ୍ଚ ୱତ ସ୍ଥାନରେ স্থানরে নিউত স্থানরে সাত ও দশক স্থান চার লা সবিতার সংখ্যাটি কেউ সংখ্যা লেখি লাগবে সংখ্যা লেখি লাখ কেছি সে কোটি কোটি কইছে মানে কে অঙ্ক আট অঙ্ক এক দুই তিন চার পাঁচ ছাত আট দেখ কোটি ঘরে কে তিন ঘরে কে নিউত ঘরে সাত କୋଟି ସ୍ଥାନରେ ଏକ କୋଟି ସ୍ଥାନରେ ଏକ ନିୟୁତ ସ୍ଥାନରେ ସାତ ଠିକ ଅଛି ତାପରେ ଲକ୍ଷ ସ୍ଥାନରେ କେତେ ଲକ୍ଷ ସ୍ଥାନରେ ପାଞ୍ଚ ଆଉ ନିୟୁତ ସ୍ଥାନ ଅହିତ ସ୍ଥାନରେ କେତେ ତିନି ତାପରେ ହଜାର ସ୍ଥାନରେ ଦେଖ ହଜାର ସ୍ଥାନରେ ଆମର ଦିଆହେଇଛି ଦୁଇ ଶହ ସ୍ଥାନରେ ମଧ୍ୟ ଦୁଇ ଆଉ ଏକକ ସ୍ଥାନରେ କେତେ ପାଞ୍ଚ ଆଉ ଦଶକ ସ୍ଥାନରେ ଅଛି ଚାରି ସଂଖ୍ୟାଟି ସିମ୍ପଲ ଏ ସଂଖ୍ୟାଟି ହେଇଗଲା ଠିକ ଅଛି ଏକ କୋଟି ପଞ୍ଚସ୍ତରୀ ଲକ୍ଷ ବତିଶ ହଜାର ଦୁଇଶହ ପଇଁଚାଳିଶ ସଂଖ୍ୟା ହେଇଗଲା ଏ ଜାଗାରେ ଏ ଜାଗାରେ ଆମର କମା ହବ ଦେଖ ଗ ନମ୍ବର জোফ গোটেই আঠ অংক বিশিষ্ট সংখ্যা লেখি থাকিল ইৰৰে তিনি কোটি ঘৰৰে সাত দশক এক ঘৰৰ স্থানৰে চাৰি অন্য় স্থান গুড়িক শূন্য ওলাই সংখ্যা লেখিছিল সেই সংখ্যা কু অটে তো সংখ্যা লেখি থাকে কেতিয়া দেখ গ নম্বৰ কেতিয়া কৈছে এক দুই তিনি চাৰি পাঁচ ছাত আঠ আঠ অংক বিশিষ্ট সংখ্যা ଫାଷ୍ଟ କୋଟି ଘରେ କେତେ ଅଛି ଦେଖ ତିନି ତାପରେ ନାଇଁ କୋଟି ଘରେ ଅଛି ସାତ କୋଟି ଘରେ ଅଛି ସାତ ତାପରେ ଆମର ହଜାର ଘରେ ଅଛି ତିନି ତାପରେ ଆମର ଦଶକ ଘରେ ଅଛି ସାତ ଆଉ ଏକକ ଏକକ ଦଶକ ଏକକ ଘରେ ଅଛି ଚାରି ଦଶକ ଆଉ ଏକ ଘରେ ଚାରି ତାପରେ ଅନ୍ୟ ସ୍ଥାନ ଗୁଡିକରେ ଶୂନ ତ ଏ ଆଉ ବାକି ସବୁ କଣ ପଡିଛି ଶୂନ ପଡିଛି ଠିକ ଅଛି ତ ସେ କହିଛି ୟାକୁ ଅଲଟେଇ ଦେଲେ ଅଲଟେଇ ଦେଲେ କଣ ହବ ଦେଖ ଚାରି ଚାରି ଶୂନ ତିନି ଶୂନ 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 ସାତ ଏଇଟା ହେଇଯିବ ଠିକ ଅଛି ସଂଖ୍ୟାଟି ଓକେ टापर चल जीवा में 6 नंबर को 6 नंबर कोन दियाई छी देखो 6 नंबर को बारे दियाई जे जो संख्या रे 2984 रा स्थानीय मान लिखो तो सिंपल हमें लिखियो कोन नंबर फर्स्ट कोन 2 रे स्थानीय मान 2 र स्थानीय मान तेते जीव 2 रे स्थानीय मान देखो 2 रे स्थानीय मान तो हे କୋଉଠି ଅଛି ଦୁଇ ଏକକ ଦଶକ ଶତକ ହଜାର ଏକକ ଦଶକ ଶତକ ହଜାର ଲକ୍ଷ ନିୟୁ ତ କୋଟି କୋଟି ଘରେ ଅଛି ତାମାନେ ହେଇଯିବ ଦୁଇ କୋଟି ତାମାନେ ଦୁଇରେ ସାତଟା ଶୂନ ଠିକ ଅଛି ତାପରେ କେତେ ନଅ ର ନଅ ର ସ୍ଥାନୀୟ ମାନ କେତେ ହେଇଯିବ ଦେଖ ନଅ ଅଛି ହଜାର ଘରେ ତାମାନେ ହେଇଯିବ ନଅ ହଜାର ତାପରେ ଦେଖ ଆଠ ଆଠର ସ୍ଥାନୀୟ ମାନ କେତେ ହେଇଯିବ ଆଠର ସ୍ଥାନୀୟ ମାନ ଆଠ ଏକକ ମାନେ ଆଠ ସେହିପରି ଆମର ଚାରିର ସ୍ଥାନୀୟ ମାନ କେତେ ହେଇଯିବ ଦେଖ ଚାରିର ସ୍ଥାନୀୟ ମାନେ ହେଇଯିବ ଆମର ଚାରି ଏକ ଏଟା ଆଠ ଦଶ ହବ ଠିକ ଅଛି ଏବେ ଦେଖ ଖମ୍ବର ଖ ନମ୍ବର କଣ ଦିଆଯାଇଛି ଏଇ ଯୋଉ ସଂଖ୍ୟା ଦିଆଯାଇଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଏହି ସଂଖ୍ୟାକୁ ଅଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କ ସ୍ଥାନମାନ କେତେ ହବ ଠିକ ଅଛି ଏଇ ଯେଉଁ ସଂଖ୍ୟାକୁ ଅଲଟାଇ ଦେବ ତ ଅଛି କେତେ ଆମର ଫାଷ୍ଟ ଏକ ଘରେ ଆଠ ଅଛି ଆମର ଇଏ ଯିବ ଫାଷ୍ଟ ଯିବ ତାପରେ ଆମର ଆସିଯିବ ଚାରି ତାପରେ ଦୁଇ ପାଞ୍ଚ ସାତ ତିନି ଏଇ ଯୋଉ ସଂଖ୍ୟା ହେଇଗଲା ଏବେ ୟାକୁ କଣ କରିବା ଆମେ ସ୍ଥାନୀୟ ମାନ ଅଲଟାଇ ଦେଇ ତାହାର ସ୍ଥାନୀୟ ମାନ କେତେ ହବ ଲେଖ ତ ଆଠର ସ୍ଥାନୀୟ ମାନ କେତେ ହେଇଯିବ ଦେଖ ଏକକ ଦଶକ ଶତକ ହଜାର ହୋଇତ ଲକ୍ଷ ଆଠ ଲକ୍ଷ ହେଇଗଲା ଆଠରେ ଆମର ପାଞ୍ଚଟା ଶୂନ ଠିକ ଅଛି ତାପରେ ଆମର ଆମର ଏଇଟା ହେଇଯିବ କେତେ ଚାରି ଓତ ତା ମାନେ ଚାରିରେ ଆମର ଚାରିଟା ଶୂନ ତାପରେ ଦୁଇ ହଜାର ତାପରେ ପାଞ୍ଚଶହ ତାପରେ ସାତ ଦଶ ତିନି ଏକ ଠିକ ଅଛି ଏବେ ଦେଖ ଗ ନମ୍ବର ଗ ନମ୍ବର କଣ ଦିଆହେଇଛି ଗ ନମ୍ବର ଦିଆହେଇଛି ତୁମ ମନରୁ ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ସେଇ ସଂଖ୍ୟାର ପ୍ରତ୍ୟେକ ସ୍ଥାନୀୟ ମାନ ତ ଗୋଟେ ଆଠ ଅଙ୍କ ସଂଖ୍ୟା ତମ ମନ ଇଚ୍ଛା ଲେଖିଦବ ଠିକ ଅଛି ତ ସେଇ ଯୋଉ ସଂଖ୍ୟାକୁ କଣ କରିବ ତାକୁ स्थानीय मान सब लिख नोटी दु रुत इमार सब स्थानीय मान लिख नंबर आठ अंक विशिष्ट सबूत स्थान और बड़ संख्या लेख तो आठ अंक विशिष्ट आठ अंक विशिष्ट विशिष्ट बड़ संख्या बड़ संख्या कतुठ बड़ संख्या आठान है आओ आउ सेपरी आठ अंक विशिष्ट स्थान संख्या स्थान संख्या के हिजो स्थान संख्या स्थान संख्या हिजो तुमरो तुम्हारा रे 7 टा ठीक अछि ये हे गला बड़ संख्या ये हे गला स्थान संख्या आशा करछु वीडियो 1.3 रो सब अंक बुझी पारथियो बुझी पारथियो तो यदि पालो मो चेल को लाइक तो कर शेयर कर और सब्सक्राइब कर तो यहीपर तुम तुम क्लास प्रकार अभ्यास कार्य पाईपर